ତୁମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆମେ ପୂର୍ବ ଭିଡିଓରେ ଏକ ସିଲିଣ୍ଡରର ଆୟତନ ଭଲ୍ୟୁମ୍ ଅଫ୍ ସିଲିଣ୍ଡର ଉପରେ ଆଧାରିତ ଗୋଟିଏ ଉଦାହରଣର ସମାଧାନ କରିଥିଲେ। ଆଜି ଏହି ଭିଡିଓରେ ଆମେ ସିଲିଣ୍ଡରର ଆୟତନ ଭଲ୍ୟୁମ୍ ଅଫ୍ ସିଲିଣ୍ଡର ଉପରେ ଆଧାରିତ ଏକ ଭୁଲ ଧାରଣା ଦେଖିବା। ଦେଖ ମାନସ, ଏହି ଘିଅ ଡବାଟି କେତେ ଛୋଟ ଆଉ ଏହି ଘିଅ ଡବାଟି କେତେ ଉଚ୍ଚ। ଏହି ଉଚ୍ଚ ଡବାରେ ନିଶ୍ଚିତ ଭାବରେ ଅଧିକ ଘିଅ ରହିବ। ନାଇଁ ଥୋମାସ, ଏପରି ଆବଶ୍ୟକ ନୁହେଁ ଯେ ଏହି କମ୍ ଉଚ୍ଚତା ଥିବା ଡବାରେ କମ୍ ଘିଅ ଓ ଅଧିକ ଉଚ୍ଚତା ଥିବା ଡବାରେ ଅଧିକ ଘିଅ ରହିବ। ଚାଲ ମୁଁ ଏହାକୁ ଗଣିତ ଦ୍ୱାରା ବୁଝେଇବି। ଆରେ ବା, ଏହାର ଅର୍ଥ ଏହା ଗଣିତ କରିବା ସମୟ। ଚାଲ ଥୋମାସ, ଆମେ ଶୀଘ୍ର ଏହି ଡବା ଗୁଡିକର ଆୟତନ ମାପିବା। ତୁମେ ଏହି କମ୍ ଉଚ୍ଚତା ଥିବା ଡବାର ଆୟତନ ନିର୍ଣ୍ଣୟ କର ଏବଂ ମୁଁ ଏହି ଅଧିକ ଉଚ୍ଚତା ଥିବା ଡବାର ଆୟତନ ନିର୍ଣ୍ଣୟ କରି ନେଉଛି। ଥୋମାସ ଏବଂ ମାନସ ଦୁହେଁ ନିଜ ନିଜ ଡବାର ଆୟତନ ନିର୍ଣ୍ଣୟ କରି ନେଲେ। ଦେଖ ମାନସ, ଉଭୟ ଡବା ସିଲିଣ୍ଡର ଆକୃତିର। ଏହି କମ୍ ଉଚ୍ଚତା ଥିବା ଡବାର ଭୂମିର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ଏବଂ ଉଚ୍ଚତା 7 ସେଣ୍ଟିମିଟର। ଏହି ଅଧିକ ଉଚ୍ଚତା ଥିବା ଡବାର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ଏବଂ ଉଚ୍ଚତା 28 ସେଣ୍ଟିମିଟର। ଚାଲ ଏବେ ସୂତ୍ର ଖାତାରେ ଲେଖାହୋଇଥିବା ସିଲିଣ୍ଡରର ଆୟତନର ସୂତ୍ର ବ୍ୟବହାର କରି ଏହି ଦୁଇଟି ଡବାର ଆୟତନ ନିର୍ଣ୍ଣୟ କରିବା। ପିଲାମାନେ, ଯେହେତୁ ଡବାର ମୋଟେଇ କିଛି ନଥିବା ସହ ପ୍ରାୟ ସମାନ ଅଟେ, ତେଣୁ ଆମେ ଏହା କହିପାରିବା ଯେ ଡବାରେ ଥିବା ଘିଅ ଯେତିକି ସ୍ଥାନ ନେଉଛି, ଯାହା ଡବାଟିର କ୍ଷମତା କେପାସିଟି ଅଟେ, ତାହା ଡବାଟି ନେଉଥିବା ସ୍ଥାନ ବା ଏହାର ଆୟତନ ଭଲ୍ୟୁମ୍ ସହ ସମାନ ଅଟେ। ବର୍ତ୍ତମାନ କ'ଣ ତୁମେ ଏହି ଦୁଇଟି ଡବାର ଆୟତନ ନିର୍ଣ୍ଣୟ କରିପାରିବ? ଭିଡିଓକୁ ବିରତ କରି ନିଜେ ଚେଷ୍ଟା କରି ଦେଖ ଏବଂ ତାପରେ ନିଜ ଉତ୍ତର ସହ ମେଳ କର। ଆମେ ଦେଖିପାରିବା ଯେ କମ୍ ଉଚ୍ଚତା ଥିବା ଡବା ଓ ଅଧିକ ଉଚ୍ଚତା ଥିବା ଡବା ଉଭୟର ଆୟତନ ସମାନ, ଯାହା ହେଉଛି 1408 ଘନ ସେଣ୍ଟିମିଟର। ତୁମେ ସମ୍ପୂର୍ଣ୍ଣ ରୂପରେ ଠିକ୍ କହିଛ। ଏହା ଜରୁରୀ ନୁହେଁ ଯେ ଅଧିକ ଉଚ୍ଚତା ଥିବା ଏକ ସିଲିଣ୍ଡର ଆୟତନ କମ୍ ଉଚ୍ଚତା ଥିବା ଏକ ସିଲିଣ୍ଡରର ଆୟତନ ଠାରୁ ସବୁବେଳେ ଅଧିକ ହେବ। ବର୍ତ୍ତମାନ ମୁଁ ବୁଝିପାରୁଛି ଯେ କୌଣସି ସିଲିଣ୍ଡର ଆୟତନ ଏହାର ଭୂମିର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତା ଉଭୟ ଉପରେ ନିର୍ଭର କରେ। ଚାଲ ଆମେ ବର୍ତ୍ତମାନ ଶୀଘ୍ର ଖେଳ ବନ୍ଦ କରିବା। ମୋତେ ଘିଅ ଡବା କିଣି ଘରକୁ ବି ଯିବାର ଅଛି। ମା ମୋତେ ଅପେକ୍ଷା କରିଥିବେ। ଥୋମାସ ଗୋଟିଏ ଡବା ଘିଅ କିଣି ନେଲା ଓ ଦୁଇ ସାଙ୍ଗ ନିଜ ନିଜ ଘରକୁ ଫେରିଗଲେ। ପିଲାମାନେ, ଏହି ଭିଡିଓରେ ଆମେ ସିଲିଣ୍ଡରର ଆୟତନ ଭଲ୍ୟୁମ୍ ଅଫ୍ ସିଲିଣ୍ଡର ଉପରେ ଆଧାରିତ ଏକ ଭୁଲ ଧାରଣା ଦେଖିଲେ। ଆଶା କରୁଛୁ ଯେ ବର୍ତ୍ତମାନ ସିଲିଣ୍ଡରର ଆୟତନ ଭଲ୍ୟୁମ୍ ଅଫ୍ ସିଲିଣ୍ଡର ବିଷୟରେ ତୁମେ ଭଲ ଭାବରେ ବୁଝିଯାଇଥିବ।